କ୍ଷୀଣ ହେଉଛି ଛାତ୍ରଛାତ୍ରୀଙ୍କ କୁଶଳୀ ହେବା ଆଶା। ରାଜ୍ୟରେ ଆଇଟିଆଇରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଲକ୍ଷେ ସିଟ୍ ପାଇଁ ମାତ୍ର 47,000 ଛାତ୍ରଛାତ୍ରୀ। ଆଖି ଦୃଶ୍ୟ ଶିଳ୍ପ ଉଦ୍ୟୋଗର ଅଭାବ ପାଲଟିଛି ପ୍ରମୁଖ କାରଣ। ଶିକ୍ଷାନୁଷ୍ଠାନ ଅଛି, ଭିତ୍ତିଭୂମି ଅଛି, ହେଲେ ପିଲା ନାହାନ୍ତି ପାଠ ପଢ଼ିବାକୁ। ରାଜ୍ୟରେ ମୋଟ 504 ଆଇଟିଆଇ କଲେଜରେ ସିଟ୍ ସଂଖ୍ୟା ହେଉଛି 95,516। ସେଥିରୁ 49 ସରକାରୀ ଆଇଟିଆଇ କଲେଜରେ ସିଟ୍ ସଂଖ୍ୟା 15,288। 455 ଘରୋଇ ଆଇଟିଆଇ କଲେଜରେ 80,288 ସିଟ୍, ହେଲେ ଚଳିତ ବର୍ଷ ଆବେଦନ କରିଥିଲେ 47,600। ତା ଭିତରୁ ନାଁ ଲେଖାଇଛନ୍ତି ପାଖାପାଖି 11,000। 84,000 ସିଟ୍ ବର୍ତ୍ତମାନ ଫାଙ୍କା ପଡ଼ିଛି। ସେପଟେ ରାଜ୍ୟରେ ନାହିଁ ଆଖି ଦୃଶ୍ୟ ଶିଳ୍ପ ଉଦ୍ୟୋଗ। ଛାତ୍ରଛାତ୍ରୀ ଆଇଟିଆଇ କରିସାରିବା ପରେ ସରକାରୀ ଚାକିରି ପାଇଁ କୁଆଡ଼େ ଯିବେ, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଆବଶ୍ୟକ ଉଦ୍ୟୋଗ ନଥିବା କାରଣରୁ ଚାକିରି କରିବା ପାଇଁ ବାହାର ରାଜ୍ୟ ଅଭିମୁଖୀ ହେଉଛନ୍ତି ଛାତ୍ରଛାତ୍ରୀ। ବିଗତ 5 ବର୍ଷରେ ମଧ୍ୟ କୌଣସି ନୂତନ ଉଦ୍ୟୋଗ ପ୍ରତିଷ୍ଠା କରିନାହାନ୍ତି ରାଜ୍ୟ ସରକାର, ଯାହାଫଳରେ ଆଉ ଆଇଟିଆଇ ପ୍ରତି ଛାତ୍ରଛାତ୍ରୀ ଆଗ୍ରହ ଦେଖାଉନାହାନ୍ତି। ତେବେ ଏହା ପ୍ରତି ତୁରନ୍ତ ଧ୍ୟାନ ଦେବା ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଇଲେକ୍ଟ୍ରୋନିକ୍ ମେକାନିକାଲ 2 ବର୍ଷ କୋର୍ସ କଲା ପରେ ଏମ୍ ତ ଅଛି ଆଗକୁ ଜବ୍ କରିବା ପାଇଁ, ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। 2 ବର୍ଷ କୋର୍ସ କରିବି, ତାପରେ ଜବ୍ ଯଦି ଆସିବ ଦେନ୍ ଆଗକୁ ଟ୍ରାଏ କରିବି ପଢ଼ିବା ପାଇଁ। ମୋ ବାପାଙ୍କ ଯେତିକି ବି ଏମ୍ ଅଛି ମୋତେ ନେଇକି ସବୁ ପୂରଣ କରିବାକୁ ଚେଷ୍ଟା କରିବି। ଓଡ଼ିଶାରେ ଅଛି ବଟ୍ ସେତିକି ସ୍କୋପ୍ ନାହିଁ ଓଡ଼ିଶାରେ। ଓଡ଼ିଶାରେ ସେତିକି ଯଦି ସ୍କୋପ୍ ଥାନ୍ତା ଦେନ୍ ବାହାରକୁ ଯିବାକୁ ପଡ଼ିନଥାନ୍ତା। କେତେ ପିଲା ପାଠ ପଢ଼ିବା ପାଇଁ ମାନେ ଏକ୍ସାଇଟେଡ଼ ହୁଅନ୍ତି। ଅନ୍ୟପଟେ ସୁଦକ୍ଷ ଓ ପ୍ରେରଣା ଯୋଜନାକୁ ରାଜ୍ୟ ସରକାର ସଫଳ ରୂପାୟନ କରିନାହାନ୍ତି, ଫଳରେ ଯେତିକି ଫଣ୍ଡିଂ ମିଳିବା କଥା ତାହା ମିଳୁନାହିଁ କି କୁଶଳୀ ହେବା ପାଇଁ ପିଲାଙ୍କୁ ଯେଉଁଭଳି ପ୍ରୋତ୍ସାହନ ମିଳିବା କଥା ବି ମିଳୁନାହିଁ, ଫଳରେ ଛାତ୍ରଛାତ୍ରୀଙ୍କ ଆଗ୍ରହ କମୁଛି ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଆଜି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଲକ୍ଷେ ପିଲାଙ୍କୁ ସ୍କିଲ୍ ଟ୍ରେନିଂ କରିବୁ। ଆଜି ସାରା ବିଶ୍ୱରେ ଅନେକ ବସିଛନ୍ତି ଯେ ସ୍କିଲ୍ର ଅଭାବ ନାହିଁ ଭାରତବର୍ଷରେ, କିନ୍ତୁ ଆମ ପାଖରେ ପିଲା ନାହାନ୍ତି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲକ୍ଷେ ପିଲାକୁ ଆମେ ବର୍ଷରେ ଟ୍ରେନ୍ ଅପ୍ କରିପାରିବୁ, କିନ୍ତୁ ଓଡ଼ିଶା କଥା ମୁଁ ଆଜି କହୁଛି, କିନ୍ତୁ ତା'ର ଜବ୍ର ଅପରଚ୍ୟୁନିଟି ନାହିଁ। ଯେଉଁ ପ୍ରକାରମାନରେ ଇଣ୍ଡଷ୍ଟ୍ରି ଆସିବା କଥା 5 ବର୍ଷ ଧରିକି ଆସିପାରୁନାହାନ୍ତି। ଆଉ ବର୍ତ୍ତମାନ ତ ଦୁଃଖଦାୟକ କଥା ଯେ COVID-19 ଆଖି ଆଗରେ ରଖିଲା ବେଳକୁ ଆମକୁ ଆହୁରି କଷ୍ଟଦାୟକ ହେଉଛି, ପିଲାଙ୍କୁ ବୁଝାଇବାକୁ ପଡ଼ୁଛି ଯେ ଆଗକୁ ଯଦି ଆମକୁ ଯିବାକୁ ପଡ଼ିବ, କାରଣ ସାରା ଜୀବନ ଧରିକିରି ସେ ସାର୍ଟିଫିକେଟ୍ର ମୂଲ୍ୟ ରହିଛି, ନିଜେ ସ୍ୱାବଲମ୍ବୀ ହୋଇପାରିବ ମଧ୍ୟ ସେ ପିଲା। ବୈଷୟିକ ଶିକ୍ଷା ବ୍ୟବସ୍ଥାରେ ଏଭଳି ସ୍ଥିତି ଓ ସିଟ୍ ଏତେ ସଂଖ୍ୟାରେ ଫାଙ୍କା ପଡ଼ିବାନି, ରାଜ୍ୟ ବୈଷୟିକ ଶିକ୍ଷା ମନ୍ତ୍ରୀ କହିଛନ୍ତି। ସରକାରୀ ଛଡ଼ା ଘରୋଇ ସିଟ୍ ଫାଙ୍କା ପଡ଼ିବା ସେମାନଙ୍କ ନିଜସ୍ୱ ସମସ୍ୟା ନାହିଁ। ଆମର ଯେତିକି ଗଭର୍ଣ୍ଣମେଣ୍ଟ ଆଇଟିଆଇ ଅଛି, ଆମର ନିୟର ଆବାଉଟ 99% ଗଭର୍ଣ୍ଣମେଣ୍ଟ ଆଇଟିଆଇ ଆମେ ଫିଲ୍ଅପ୍ କରିଛୁ। ଯେଉଁ ପ୍ରାଇଭେଟ ଆଇଟିଆଇ ଅଛନ୍ତି ସେମାନଙ୍କ ସେଟା ଦ୍ୟାଟ୍ ଇଜ୍ ଦେୟାର ରେସ୍ପନ୍ସିବିଲିଟି। ବୈଷୟିକ ଶିକ୍ଷା ବ୍ୟବସ୍ଥାରେ ଏଭଳି ସ୍ଥିତି ଓ ସିଟ୍ ଏତେ ସଂଖ୍ୟାରେ ଫାଙ୍କା ପଡ଼ିବାନି, ରାଜ୍ୟ ବୈଷୟିକ ଶିକ୍ଷା ମନ୍ତ୍ରୀ କହିଛନ୍ତି। ସରକାରୀ ଛଡ଼ା ଘରୋଇ ସିଟ୍ ଫାଙ୍କା ପଡ଼ିବା ସେମାନଙ୍କ ନିଜସ୍ୱ ସମସ୍ୟା। ରାଜ୍ୟ ସରକାର ଏବେ କିଛି ଆଇଟିଆଇକୁ ଉତ୍କର୍ଷ କେନ୍ଦ୍ର କରି ଅଧିକ କୁଶଳୀ କରିବାକୁ ଯୋଜନା କରୁଛନ୍ତି, ସେପଟେ ପିଲା ଆଗ୍ରହ ନ ଦେଖାଇବା ବୃତ୍ତିଗତ ଶିକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।